ସଂଘମିତ୍ରା ସାମନ୍ତସିଂହାର। ହଁ, ମୁଁ ଏଇ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଅଛି। ଏଇ ସ୍କୁଲ ନାଁ ହେଲା ବଧିର ବିଦ୍ୟାଳୟ ମାହାଙ୍ଗା। ଆଉ ଏଇ ସ୍କୁଲଟି 91 ମସିହାରୁ ହେଲାଣି। 1994ରେ ଏଇଟା ଗଭର୍ଣ୍ଣମେଣ୍ଟ ରିକଗ୍ନିସନ୍ ପାଇଲା। ଆଉ ଏଠି ଆମର ମୂକ ବଧିର ପିଲାମାନେ ପାଠ ପଢ଼ନ୍ତି ଏବଂ ରହନ୍ତି ମଧ୍ୟ। ଆଜି ଗୋଟେ କାର୍ଯ୍ୟକ୍ରମ ହେଲା ଉଦୟ ମାହାଙ୍ଗା ତରଫରୁ। ଏଠି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମରି ମାହାଙ୍ଗାର, ଉଦୟ ମାହାଙ୍ଗା ତା ନାଁ। ସେ ଯେଉଁ କାର୍ଯ୍ୟକ୍ରମଟି ଆଜି କଲେ, ବହୁତ ବଢ଼ିଆ ଲାଗିଲା। ସେଇଟା ଗୋଟେ କମ୍ପିଟିସନ୍ କରିଥିଲେ ପିଲାଙ୍କ ମଧ୍ୟରେ, ଆର୍ଟ କମ୍ପିଟିସନ୍ ଆଉ ରଙ୍ଗୋଲି କମ୍ପିଟିସନ୍। ସେଥିରେ ସେମାନେ ପିଲାମାନଙ୍କୁ ସାର୍ଟିଫିକେଟ୍ ଏବଂ ସିଲ୍ ପ୍ରଦାନ କଲେ ଏବଂ ପିଲାମାନଙ୍କ ପାଇଁ କମ୍ବଳ ମଧ୍ୟ ଆଣିଥିଲେ, ଯେଉଁଟାକି ଶୀତ ଦିନେ ଆମ ପିଲାମାନଙ୍କର ବହୁତ ଜରୁରୀ। ଆଉ ଆମ ପିଲାମାନେ ଯେହେତୁ ଏଠି ଛାତ୍ରାବାସରେ ରହୁଛନ୍ତି, ସେମାନଙ୍କର ଶୀତ ଦିନରେ କମ୍ବଳଟା ନିହାତି ଜରୁରୀ, ଯେଉଁଟାକି ପିଲାମାନଙ୍କର ବହୁତ କାମ ଦରକାରରେ ଆସିବ। ତେଣୁ ଆଜିର ଏଇ ପ୍ରୋଗ୍ରାମଟି ବହୁତ ବଢ଼ିଆ ହେଲା। ଆମ ବିଦ୍ୟାଳୟରେ ତ ଆମର ଗଭର୍ଣ୍ଣମେଣ୍ଟରୁ 27ଟି ପିଲା ଆମେ ପାଇଛୁ, କିନ୍ତୁ ଆମେ 58ଟି ପିଲା ରଖିଛୁ। ଆଉ ବାକି ପିଲାଙ୍କୁ ଆମର ସରକାର ଅନୁଦାନ ପାଇନାହୁଁ। ଆଉ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଅନୁଦାନ ପାଇଛୁ, କିନ୍ତୁ ଆମେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଟି ଖୋଲିଛୁ। ଆଉ ବାକି କ୍ଲାସ୍ ଗୁଡ଼ିକ ପରମିସନ୍ ଆମେ ପାଇନାହୁଁ ଏପର୍ଯ୍ୟନ୍ତ। ଏଥିରୁ ତ ଆମର ପ୍ରାୟ 70 ଜଣ ପିଲା ପଢ଼ିକି ଗଲେଣି। ତା ମଧ୍ୟରୁ ପ୍ରାୟ 40 ଜଣ ନିଜେ ନିଜେ ଆତ୍ମନିର୍ଭରଶୀଳ ଅଛନ୍ତି। ଆଉ ବର୍ତ୍ତମାନ 22 24 ଜଣ ପଢ଼ୁଛନ୍ତି ହାଇସ୍କୁଲରେ, କଲେଜରେ। ଆଉ ସେମାନେ ରୋଜଗାରକ୍ଷମ ଅଛନ୍ତି। ସମସ୍ତେ ସମସ୍ତେ ରୋଜଗାର କରି ନିଜ ନିଜ ପରିବାର ପୋଷଣ କରୁଛନ୍ତି। ଆମର ପିଲା ଭିତରେ ତପସ୍ୱିନୀ ସାହୁ, ବର୍ଷା ପ୍ରିୟଦର୍ଶିନୀ ଦାସ, ଲକ୍ଷ୍ମୀପ୍ରିୟା ମଲ୍ଲିକ, ଆଉ ସାଗରକାନ୍ତ ସେନାପତି, ଆଉ ଦିବ୍ୟଲୋଚନ ବାରିକ, ଏମିତି କେତେ ଗୁଡ଼ିଏ ପିଲା ଅଛନ୍ତି, ଯେଉଁମାନେ କି ଅତି ଭଦ୍ର ପିଲା। ଆଉ ସେମାନେ ନିଜେ ନିଜେ ରୋଜଗାର କରି ଚଳୁଛନ୍ତି। ଏ ପିଲାମାନଙ୍କୁ ତ ଶୁଭୁନି ଏବଂ ସେମାନେ ମଧ୍ୟ କଥା କହିପାରୁନାହାନ୍ତି। ଯେହେତୁ ଏମାନଙ୍କୁ ଶୁଭୁନି, ସେମାନେ କଥା ବି କହିପାରୁନାହାନ୍ତି। ସେମାନଙ୍କ ଭିତରେ ଆମେ ସାଇନ୍ ଲାଙ୍ଗୁଏଜ୍ ମାଧ୍ୟମରେ ଆମେ ତାଙ୍କୁ ତାଙ୍କ ସହିତ ଆମେ କଣ୍ଟାକ୍ଟ କରିପାରୁଛୁ। ତାଙ୍କ ସାଙ୍ଗେ ଆମେ କମ୍ୟୁନିକେସନ୍, ଭାବର ଆଦାନ ପ୍ରଦାନ କରିପାରୁଛୁ। ଏବଂ ସେମାନେ ଅତି ସେମାନଙ୍କର ଗୋଟେ ଅଙ୍ଗ ନଥିଲେ କ'ଣ ହେବ, ଅନ୍ୟ ଗୁଡ଼ିକ ଇନ୍ଦ୍ରିୟ ସେମାନଙ୍କର ସକ୍ରିୟ। ସେମାନେ ଅନ୍ୟ ସବୁଥିରେ ପାରଙ୍ଗମ। ଆପଣମାନେ ଆଜି ଦେଖିପାରିଥିବେ, ରଙ୍ଗୋଲି କରିଛନ୍ତି, ଡ୍ରଇଂ କରିଛନ୍ତି। ସେମାନେ କେତେ ସକ୍ଷମ! ସେମାନେ ଦିବ୍ୟାଙ୍ଗ ହେଲେ ମଧ୍ୟ ସବୁ କ୍ଷେତ୍ରରେ ସକ୍ଷମ। ବର୍ଷା ଟିଭିର ଏଇଟା ଗୋଟେ ଭଲ ଏଇ ଯେଉଁ ପ୍ରୋଗ୍ରାମରେ ଆଜି ବର୍ଷା ଟିଭି ତାର ସୁଟିଂ କରୁଛି ଏବଂ ଆମ ପିଲାମାନଙ୍କୁ ଦେଖାଉଛି, ଏଇଟା ଗୋଟେ ଭଲ ପଦକ୍ଷେପ। ଆମ ପିଲାମାନେ ଯାହା ହଉ ସମସ୍ତଙ୍କ ଭିତରେ ପିଲାମାନଙ୍କୁ ଦେଖିପାରିବେ ସମସ୍ତେ ଅନ୍ୟମାନେ। ଆଉ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ।